ହାଏ ସାଙ୍ଗମାନେ, ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ମୋର ସେକେଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ ଦିଘି ଜଗନ୍ନାଥ ମନ୍ଦିର। ତ ଆସନ୍ତୁ ଦେଖିବା ସେଠିକାର ନଜାରା କେମିତି ଥିଲା। ମୁଁ ଆସି ପହଞ୍ଚି ଯାଇଛି ଦିଘିରେ, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କେମିତି ନଜାରା। ଦେଖନ୍ତୁ, ଆଜି ତ ପ୍ରାୟ ବହୁତ ଭିଡ଼ ଥିଲା। ଯେହେତୁ ରାସ ପୂର୍ଣ୍ଣିମା ଥିଲା, ତ ବହୁତ ହିଁ ଭିଡ଼ ଥିଲା ଆଜି। ଆପଣମାନେ ଦେଖିବେ, ବହୁତ ସାରା ଦୋକାନ ଏଠି ପଡ଼ିଥିଲା। ଆପଣ ଯଦି ଭଦ୍ରକରୁ ବିଲଙ୍ଗ କରୁଛନ୍ତି କି ଭଦ୍ରକରୁ ଆସୁଛନ୍ତି, ତ ଭଦ୍ରକରୁ ଦିଘି ପ୍ରାୟ 18 କି 20 କିଲୋମିଟର ହେବ। ଆପଣମାନେ ନିଶ୍ଚୟ ଆସି ଏଠାରେ ଦେଖିକି ଯିବେ କେମିତି ସୁନ୍ଦର ହେଇଛି ମନ୍ଦିରଟି। ଯେହେତୁ ଏଠି ବହୁତ ହିଁ ଭିଡ଼ ଥିଲା, ତ ଭିଡ଼ିଓ କରିବାର ବହୁତ ହିଁ କଷ୍ଟ ହେଉଥିଲା। ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଛି। ଆଉ ଯେହେତୁ ମୋ ଦେହ ଖରାପ ଥିଲା, ତ ଭିଡ଼ିଓଟି ଏପର୍ଯ୍ୟନ୍ତ ମୁଁ ପୋଷ୍ଟ କରିନଥିଲି। ଚାଲନ୍ତୁ ଏଥର ଯିବା ପାଦ ଧୋଇବାକୁ ପୋଖରୀକୁ। ଦେଖନ୍ତୁ, କେତେ ସୁନ୍ଦର ହିଁ ଦେଖାଯାଉଛି ପୋଖରୀରେ ଏତେ ସାରା ଡଙ୍ଗାରେ। ଏବେ ଚାଲନ୍ତୁ ଯିବା ଠାକୁର ଦର୍ଶନ କରିବାକୁ। ବହୁତ ହିଁ ଭିଡ଼ ଥିଲା, ଯେହେତୁ ଆଜି ରାସ ପୂର୍ଣ୍ଣମୀ ଥିଲା। କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ବହୁତ ହିଁ ଭିଡ଼ ଥିଲା ଆଜି, ବହୁତ ହିଁ ଭକ୍ତ ଆସିଥିଲେ ତାଙ୍କ ପ୍ରଭୁଙ୍କ ପାଖକୁ। ଏବେ ଚାଲନ୍ତୁ ଆମେ ଯିବା ଦର୍ଶନ କରିବାକୁ। ମନ୍ଦିରର ପାହାଚ ପାଖରେ ସିଂହ ଦୁଇଟି ହେଇଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଥିଲା ଆଉ କେତେ ହିଁ ଭିଡ଼ ଥିଲା। ଟିକେ ଭିଡ଼ିଓ କରିବାରେ ଅସୁବିଧା ହେଉଥିଲା, ହେଲେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ଆଣିଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ବହୁତ ହିଁ ସୁନ୍ଦର କାରୁକାର୍ଯ୍ୟରେ ଏଠି ତିଆରି ହେଇଛି ମନ୍ଦିରଟି। ଆପଣମାନେ ନିଶ୍ଚୟ ଆସି ଥରେ ଦେଖିଯିବେ। ଏଠି ଆପଣମାନେ ଦେଖିପାରୁଥିବେ କି କେତେ ସୁନ୍ଦର ହିଁ ଦେଖାଯାଉଛି ମନ୍ଦିରଟି। ଯେହେତୁ ରାସ ପୂର୍ଣ୍ଣିମା ଥିଲା, ତ ମନ୍ଦିରଟି ବହୁତ ମାନେ ସୁନ୍ଦର ସଜା ହେଇଯାଇଥିଲା। ଆଉ ଦେଖିବା, ଉପରୁ ଏମିତି ନଜାରା ଥିଲା, ବହୁତ ହିଁ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ହିଁ କାରୁକାର୍ଯ୍ୟରେ ତିଆରି ହୋଇଥିଲା ମନ୍ଦିରଟି। ଆପଣମାନେ ନିଶ୍ଚୟ ଆସି ଥରେ ଦେଖିଯିବେ। ଆଉ ବହୁତ ହିଁ ଭିଡ଼ ଥିଲା ଆଜି। ଆପଣମାନେ ମୋ ଭଏସ୍କୁ ଇଗ୍ନୋର ମାରନ୍ତୁ, ଯେହେତୁ ମୋ ଦେହ ଟିକେ ଠିକ୍ ନାହିଁ, ତ ଭଏସ୍ ଆପଣମାନଙ୍କୁ ଟିକେ ଅଲଗା ପ୍ରକାର ଶୁଭୁଥିବ। ତ ଭଏସ୍କୁ ଆପଣମାନେ ଇଗ୍ନୋର ମାରନ୍ତୁ। ଚାଲନ୍ତୁ ଦେଖିବା, ଉପରୁ ଏମିତି ନଜାରା ଥିଲା ଆଉ ବହୁତ ହିଁ ଦୋକାନ ଥିଲା। ଚାଲନ୍ତୁ ଏବେ ଯିବା ଲକ୍ଷ୍ମୀ ମାଙ୍କ ମନ୍ଦିର ଦେଖିବାକୁ। ସେଠିକାର ନଜାରା କେମିତି ଥିଲା, କ'ଣ ଥିଲା। ଆଉ ଜଗନ୍ନାଥଙ୍କର ପ୍ରାୟତଃ ମୋବାଇଲ ଭିତରେ ଏଲାଉ ନଥିଲା, ତଥାପି ମୁଁ, ଆପଣମାନେ ଜାଣିଥିବେ ତ ମୁଁ କେମିତିକା ଛୁଆ। ଆଉ ଆମେ ଦେଖୁଛୁ, ମନ୍ଦିରର ଉପରଟା ଥିଲା ଏମିତି। ତ ଜଗନ୍ନାଥ ମୂର୍ତ୍ତିଟି ଏପରି ଦେଖାଯାଉଥିଲା, ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଧ୍ୱଜାଟି ଏତେ ସୁନ୍ଦର ସେ ଦେଖନ୍ତୁ ଉଡୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାତାଙ୍କ ଲକ୍ଷ୍ମୀଙ୍କ ମନ୍ଦିର। ମୁଁ ମୋବାଇଲ ନେଇକି ସେଇଠି ଫଟୋ ଉଠେଇ ଦେଇଥିଲି ଆଉ ବହୁତ ହିଁ କିଛି ହେଇଥିଲା ସେଠି। ମୁଁ ଯେହେତୁ ଏଲାଉ ନଥିଲା, ମୁଁ ଫଟୋଟି ଉଠେଇ ଦେଇଥିଲି। ଆଉ ଦେଖନ୍ତୁ, ପଛପଟେ ବହୁତ ସୁନ୍ଦର ଥିଲା ଜାଗା। ଆଉ ଯେହେତୁ ରାସ ପୂର୍ଣ୍ଣମୀ ଥିଲା, ତ ଭୋଜନର ଆୟୋଜନ ବି କରାଯାଉଥିଲା। ବହୁତ ସୁନ୍ଦର କାରୁକାର୍ଯ୍ୟରେ ମନ୍ଦିରଟି ତିଆରି ହେଇଛି। ବହୁତ ହିଁ ମାନେ ଆପଣମାନେ ସବୁ କିଛି ପାଇବେ ଏ ମନ୍ଦିରରେ। ମାନେ ସବୁ ପ୍ରକାର ମୂର୍ତ୍ତି, ସବୁ ପ୍ରକାରରେ କାର୍ଯ୍ୟ ଏଠି ଦେଖିବାକୁ ପାଇବେ ମନ୍ଦିରରେ। ଏଠି ରୋଷେଇ ହେଉଛି ଆଉ ତଳେ ସବୁ ପ୍ରଭୁଙ୍କର ବିଭିନ୍ନ କକ୍ଷ ଅଛି। ଆପଣଙ୍କର କିଛି ମାନସିକ ପାଇଁ ଏଠି ଦେଖନ୍ତୁ, କେତେ ଲୋକ ହିଁ ଧାଗା ବାନ୍ଧିଛନ୍ତି। ତ ଆପଣମାନେ ଚାହିଁକି ଆସି ଏଠି ଧାଗା ବାନ୍ଧିଦେବେ। ଦେଖନ୍ତୁ ଏଇ ପିଲାଟିକୁ। ଆରେ ବାପରେ, ଏକା ଏକା ଖାଇଦେଉଛି ପିଲାଟିକୁ ଦେଖନ୍ତୁ। ଆରେ ଆରେ, ନନଷ୍ଟପ୍ ହିଁ ସେ ଖାଉଛି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ରହୁଛି, ଟାଟା, ରାଧେ ରାଧେ।